ଜୟ ଶ୍ରୀ ଜଗନ୍ନାଥ। ସୁଧୀବୃନ୍ଦ, କେତେବେଳେ ଲୋକମାନେ କୁହନ୍ତି, ତୋର ଗଣ୍ଡଦୋଷ ଯାଇନି। ପ୍ରକୃତରେ ଗଣ୍ଡଦୋଷ କ'ଣ? ଗଣ୍ଡଦୋଷ ରହିଲେ ହବ କ'ଣ? ହଁ ସୁଧୀବୃନ୍ଦ, ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷ ଶାସ୍ତ୍ରରେ ଯଦି ମୂଳା ନକ୍ଷତ୍ରରେ, ରେବତୀ ନକ୍ଷତ୍ରରେ ଇତ୍ୟାଦି ଜନ୍ମଗ୍ରହଣ କରନ୍ତି, ତାହେଲେ ଆପଣଙ୍କୁ ଗଣ୍ଡଦୋଷ ଲାଗିଥାଏ, ଯେଉଁ ଗଣ୍ଡଦୋଷରେ କି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ଗତି କରିଥାନ୍ତି। ଚୋରି ହେବା, ନାନା ପ୍ରକାର ନିର୍ଯାତନା ସହିବା, ଫଳପ୍ରଦ ନ ହେବା, କର୍ମକ୍ଷେତ୍ରରେ ଟେନସନ୍ ରହିବା ଇତ୍ୟାଦି ଗଣ୍ଡଦୋଷର ପରିଣାମ ହୋଇଥାଏ। ଫଳତଃ ଶାରୀରିକ ଅସୁସ୍ଥତା ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ଶାସ୍ତ୍ର, ଯଦି ଆପଣଙ୍କର ଜାତକରେ ବା କୁଣ୍ଡଳୀରେ ଗଣ୍ଡଦୋଷ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ବାସ୍ତୁ ପୂଜା କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କର ପୂଜା କରନ୍ତୁ ଏବଂ ବର୍ଦ୍ଧନୀ ପୂଜାର ଜଳରେ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ନୂତନ ବସ୍ତ୍ର ପରିଧାନ ପୂର୍ବକ ବସନ୍ତୁ ଏବଂ ଶାନ୍ତି ସୂକ୍ତରେ ସେ ଅଭିମନ୍ତ୍ରିତ ଜଳରେ ସ୍ନାନ କରନ୍ତୁ। ଦେଖିବେ, ଆପଣଙ୍କର ଏଇ ଗଣ୍ଡଦୋଷ ନିଶ୍ଚିତ ଭାବରେ କଟିଯାଇପାରିବ ଏବଂ ଆପଣଙ୍କର ଯେଉଁ ଗଣ୍ଡଦୋଷ ଜନିତ ସମସ୍ୟା ରହିଛି, ତାହା ଦୂରୀଭୂତ ହେଇପାରିବ। ଜୟ ଶ୍ରୀ ଜଗନ୍ନାଥ।